ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି ମାଲ୍ୟଗିରି ରିଲିଜ୍ ହେବା ପାଇଁ ଯାଉଛି। ଆଉ ଯେଉଁ ରିଲିଜ୍ ଅବସରରେ ବାବୁସାନ ମହାନ୍ତି, ଅମ୍ଳାନ ଏବଂ ଶିବାନୀ ସଙ୍ଗୀତା ଫିଲ୍ମର ପ୍ରମୋସନ୍ କରିବାକୁ ଯାଇଥିବା ସମୟରେ ଫ୍ୟାନ୍ମାନଙ୍କର ଏତେ ଭିଡ଼ ହୋଇଥିଲା। ଫ୍ୟାନ୍ମାନଙ୍କର ଏପରି ଭିଡ଼ ଦେଖି ଲାଗୁଛି ଯେମିତି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ମଧ୍ୟ ତା'ର ବହୁତ ଫ୍ୟାନ୍ ଫଲୋଇଂ ବଢ଼ିସାରିଛି ଏବଂ ରିଲିଜ୍ ହେବା ଅପେକ୍ଷାରେ ରହିଛି। 19 ତାରିଖରେ ଫିଲ୍ମଟି ରିଲିଜ୍ ହେବ। ବାବୁସାନ, ଅମ୍ଳାନ ଏବଂ ଶିବାନୀ ଏହି ଫିଲ୍ମରେ କେତେ ସକ୍ସେସ୍ ପାଉଛନ୍ତି ଫିଲ୍ମଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ଏବଂ ଆପଣମାନେ ଯଦି ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି ତ ବୁକ୍ ମାଇ ଶୋରେ ଆପଣ ଟିକେଟ୍ କାଟିପାରିବେ ଏବଂ ଆପଣ ଯାଇ ଫିଲ୍ମ ଦେଖିପାରିବେ। ଡାଇରେକ୍ଟ ମଧ୍ୟ ଆପଣ ଯାଇ ଫିଲ୍ମ ଦେଖିପାରିବେ। ଆଉ ଆପଣ ଦେଖିଲା ପରେ ଆପଣ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିଲା।